ଉପବାସରେ କପିଳେଶ୍ୱର, ଆଶା ଆଶଙ୍କାରେ କପିଳେଶ୍ୱରଙ୍କ ଯାତ୍ରା। ଆଠ ବର୍ଷ ହେବ ବନ୍ଦ ରହିଛି ଯାତ୍ରା। ସେବାୟତଙ୍କ ବିବାଦ ଯୋଗୁଁ ପୁଣି ଥରେ ବନ୍ଦ ହୋଇଛି କପିଳେଶ୍ୱରଙ୍କ ଯାତ ବା ହାଣ୍ଡିଭଙ୍ଗା ଯାତ। ଏହାକୁ ମିଶାଇ କ୍ରମାଗତ ଭାବେ ଆଠ ବର୍ଷ ଧରି ବନ୍ଦ ହୋଇଛି ଏହି ଯାତ। କପିଳେଶ୍ୱର ଯାତରେ ପ୍ରଭୁ ଲିଙ୍ଗରାଜ କପିଳେଶ୍ୱରଙ୍କ ନିକଟକୁ ଆସି ନିମନ୍ତ୍ରଣ କରିବାର ପରମ୍ପରା ରହିଛି। ମହାଶିବରାତ୍ରି ପରେ ଶନି ମୂଜନ କରିବାକୁ ଲିଙ୍ଗରାଜ କପିଳେଶ୍ୱରଙ୍କ ନିକଟକୁ ଆସୁଥିବା ମଧ୍ୟ କେହି କେହି ପ୍ରକାଶ କରନ୍ତି। କିନ୍ତୁ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତ ଆଠ ବର୍ଷ ହେବ ଏହି ଯାତ ବନ୍ଦ ହୋଇ ରହିଛି। ଯାତ ପୂର୍ବରୁ ପ୍ରଶାସନ ମନ୍ଦିର ତାଲା ପକାଇଥିବା ବେଳେ ଆଜି ସକାଳୁ କପିଳେଶ୍ୱରଙ୍କ କୌଣସି ନୀତିକାନ୍ତି ହୋଇନାହିଁ। ଠାକୁରଙ୍କ ନୀତି ବନ୍ଦ ଥିବାରୁ ପୁଣି ଥରେ ଯାତ ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏଇ ଘଟଣା ତିନି ଥର ହେଲାଣି, କିନ୍ତୁ ପ୍ରଶାସନିକ ଏଇ ଜାଣୁଛି, ତଥାପି ଏଗୁଡ଼ା କେମିତି ଆଗକୁ ଯିବ, କାର୍ଯ୍ୟକାରୀ ହେବ, ସେ କଥା କରିବାକୁ ନାରାଜ। କପିଳନାଥ ଆଜି ଭୋକରେ ପୁରାପୁରି ରହିଲେ, କାରଣ ସକାଳ ଛଅଟାରେ ତାଙ୍କର ଯେଉଁ ନୀତିକାନ୍ତି ହେବା କଥା ସେ ପୁରାପୁରି ବନ୍ଦ ହେଇଛି। ଏପର୍ଯ୍ୟନ୍ତ କୋଲ ପଡ଼ିକି ରହିଛି। ସେ RIA ଯେଉଁ ଆମର ଅଛନ୍ତି, ଆର୍କୋ ଏ ଯେଉଁ ଆମ ଦେବୋତ୍ତର ବିଭାଗର ଯେଉଁ ଇନ୍ସପେକ୍ଟର, ସିଏ ଆଉ ଜଣକୁ ସାଙ୍ଗରେ ନେଇକି ଯାଇଥିଲେ, ସିଏ ମଧ୍ୟ କ'ଣ କରିଛ ପଳାଇ ଯାଇଛନ୍ତି। ଯାହା ଆଜ୍ଞା ପୋଲିସ ସେମିତି ରହିଛନ୍ତି, ସବୁ ଗୋଟେ ଉତ୍ତେଜନା ପରିସ୍ଥିତି ଥିବାରୁ ସମସ୍ତେ ଚୁପଚାପ ହେଇକି ରହିଛନ୍ତି, ଆଉ ସେମିତି ନୀତିକାନ୍ତି ଯେମିତି ପଡ଼ିଛି। କପିଳେଶ୍ୱର ଯାତ୍ରା ପାଇଁ ଦୁଇ ଦିନ ପୂର୍ବରୁ ଖୁଣ୍ଟିଆ ଏବଂ ମୋଲିଆ ସେବାୟତଙ୍କୁ ବୈଠକରେ ଡକାଯାଇଥିଲା। ହେଲେ ଦୁଇ ସେବାୟତ ଗୋଷ୍ଠୀ ଭିତରେ କିଏ ଏହି କାର୍ଯ୍ୟ ସବୁ ସମ୍ପାଦନ କରିବ ତାକୁ ନେଇ ବିବାଦ ଛିଣ୍ଡି ପାରୁନାହିଁ, ଫଳରେ 2015 ମସିହାରୁ ଏହି ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ି ରହିଛି। 2015 ମସିହାରେ ଏପର୍ଯ୍ୟନ୍ତ ତା ପାଇଁ ମାନେ 6-7 ରାଉଣ୍ଡ ବି ମିଟିଂ ହୋଇଥିଲା, ଏବଂ ସେଇ ଆମର ଟ୍ରଷ୍ଟ ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଭୋର 4 ବେଳଠୁ କେମିତି କପିଳେଶ୍ୱରଙ୍କର ନୀତି ଅନେବୁଲ ହାଇକୋର୍ଟଙ୍କ ଅର୍ଡ଼ର ବଳରେ କେମିତି ପାଳନ କରାଯିବ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାଯାଇଥିଲା। ଆଡ଼ିସନାଲ ଏକ୍ଜିକ୍ୟୁଟିଭ ଅଫିସର, ଏଣ୍ଡାମେଣ୍ଟର SI ଏବଂ ଆମର ସେଠିକି ଯାଇଥିଲେ ସକାଳେ, ମଲିଆ ଖୁଣ୍ଟିଆ ଉଭୟ ଯେମିତି ନୀତି କରିକି କରିବେ, କିନ୍ତୁ ସେଥିରେ ସଫଳ ମାନେ ଠିକ୍ ବର୍ତ୍ତମାନ ବନ୍ଦ ଠିକ୍ ହେଇପାରିନି, ସେଥିପାଇଁ ବର୍ତ୍ତମାନ ମନ୍ଦିର କପିଳେଶ୍ୱର ବନ୍ଦ ଅଛି, ଆଉ ସେଥିପାଇଁ ଗୋଟେ ଏମର୍ଜେନ୍ସି ଟ୍ରଷ୍ଟ ବୋର୍ଡ଼ ମିଟିଂ ବି 4 ବେଳକୁ ଡକାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଆଜକୁ 8 ବର୍ଷ ଧରି ବନ୍ଦ ପଡ଼ିଥିବା ଏ ଯାତ୍ରା ପୁଣି କେବେ ହେବ? ସେବାୟତ ବିବାଦର କାହିଁକି ହେଉନାହିଁ ସମାଧାନ? କାହା ଇଙ୍ଗିତରେ ବନ୍ଦ ରହିଛି କପିଳେଶ୍ୱରଙ୍କ ଯାତ୍ରା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।